Hello guys, welcome to my mini vlog. Guys, ଆମେ ଏବେ ଯାଉଛୁ କଲେଜ। କଲେଜରେ ଆମର କ୍ଲାସ୍ ସରିଥିବା ଯୋଗୁଁ ଆମେ ଭାବିଲୁ ଯିବା ଟିକେ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତେଣୁ ଆମେ ଦ୍ୱିତୀୟ ଗେଟ୍ରେ ଆସି ପ୍ରବେଶ ମଧ୍ୟ କରିଥିଲୁ। ପ୍ରବେଶ କରି ଆମକୁ ଦେଖାଗଲା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଦେଖିବାକୁ ବହୁତ ଲମ୍ବା ଏବଂ ତାଙ୍କ ଦେହରେ ଲାଗିଥିଲା ଫୁଲ ମଧ୍ୟ ସଜା ଯାଇଥିଲା। ତାପରେ ଆମେ ଯାଇ ସିଂହଦ୍ୱାରରେ ପ୍ରବେଶ ମଧ୍ୟ କରିଥିଲୁ। ସିଂହଦ୍ୱାରରେ ପ୍ରବେଶ କରି ଦେଖାଗଲା ଆମେ ସିଂହଦ୍ୱାର ବହୁତ ବଡ଼। ତାପରେ ସିଂହଦ୍ୱାରରେ ଆମକୁ ନଜର ପଡ଼ିଲା ଜଗନ୍ନାଥଙ୍କ ମୂର୍ତ୍ତିଙ୍କ ଉପରକୁ। ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ଆମେ ସିଧା ବାହାରିଗଲୁ ପଦ୍ମ ପୋଖରୀ ପାଖକୁ। ପଦ୍ମ ପୋଖରୀ ଗଲାକୁ ପଦ୍ମ ନାହିଁ, ଖାଲି ପତ୍ର ମଧ୍ୟ ଥିଲା। ତାପରେ ଆମେ ଆଉ ଗୋଟେ ଗେଟ୍ରେ ପ୍ରବେଶ ମଧ୍ୟ କରିଲୁ। ଗେଟ୍ରେ ପ୍ରବେଶ କରି ଆମକୁ ଦେଖାଗଲା ବିଷ୍ଣୁଙ୍କର ଶୋଇବା ଶଯ୍ୟା। ତାପରେ ଆମେ ଆଉ ଗୋଟେ ମନ୍ଦିରକୁ ଗଲୁ। ସେଠି ଯାଇ ଦୁଇଟା ସିଢ଼ି ମଧ୍ୟ ଥିଲା। ଗୋଟେ ସିଢ଼ିରେ ଆମେ ଉପରକୁ ଉଠିଲୁ। ଉଠି ଆମକୁ ଦେଖାଗଲା ଅରୁଣ ସ୍ତମ୍ଭ ମଧ୍ୟ। ଅରୁଣ ସ୍ତମ୍ଭ ଦେଖାଯାଉଥିଲା କଳା ଏବଂ ତାକୁ ଲୋକମାନେ ମଧ୍ୟ କୁଣ୍ଡାକୁଣ୍ଡି କରୁଥିଲେ। ଆମେ ବି ତାଙ୍କୁ କୁଣ୍ଡେଇଲୁ। ତାପରେ ଆମେ ସିଧା ପଳେଇ ଆସିଲୁ ମେନ୍ ଗେଟ୍। ଭଗବାନଙ୍କ ମେନ୍ ଗେଟ୍ରେ ଚାରିଟି ମଧ୍ୟ ପିଲର ଥିଲା। ଚାରିଟି ପିଲର ମଧ୍ୟରେ ଭଗବାନ ଥିଲେ। ଭଗବାନଙ୍କୁ ଦେଖାଯାଉଥିଲା ବହୁତ ମଧ୍ୟ ସୁନ୍ଦର। ଭଗବାନଙ୍କୁ ଦେଖି ଆମେ ବହୁତ ଆନନ୍ଦ ମଧ୍ୟ ପାଇଲୁ। ଭଗବାନ ବସିଥିଲେ ତିନି ଜଣ, ଜଗା, ବଳିଆ, ସୁଭଦ୍ରା ମଧ୍ୟ ବସିଥିଲେ। ତେଣୁ ଆମେ ତାଙ୍କୁ ଦେଖି ମନ୍ଦିର ପଛପଟକୁ ପଳେଇ ଆସିଲୁ। ମନ୍ଦିର ପଛପଟୁ ଦେଖାଯାଉଥିଲା ମନ୍ଦିର ବହୁତ ବଡ଼। ତେଣୁ ଆମେ ଦେଖି ସିଧା ଆମେ ଘର ପାଖକୁ ପଳେଇ ଆସିଲୁ।